ଦିଲ୍ଲୀରେ ବହୁଛି ବିଷ ପବନ। ଅଧାରୁ ଅଧିକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଉପରେ। ବୟୋଜ୍ୟେଷ୍ଠ ଓ ପିଲାମାନଙ୍କ ପାଇଁ ବଢ଼ିଲା ବିପଦ। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ସ୍ତରକୁ ନେଇ ବଢ଼ିଛି ଚିନ୍ତା। ଆନନ୍ଦ ବିହାର, ଦ୍ୱାରକା, ପଟପଡ଼ଗଞ୍ଜ, ବିଜରପୁର ଆଦି ଅଞ୍ଚଳରେ ବାୟୁ ଗୁଣବତ୍ତରା ମାନ 400ରୁ ଅଧିକ ରହିଛି। ସେପରି ଚାନ୍ଦିନୀ ଚୌକ, ITO, ଲୋଧି ରୋଡ ଆଦି ଅଞ୍ଚଳରେ 300ରୁ 400 ମଧ୍ୟରେ ରହୁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ରାଜଧାନୀର ହାରାହାରି AQI ବର୍ତ୍ତମାନ 331 ରହିଛି। ନଡ଼ା ଜଳାଇବା ଏବଂ ଗାଡ଼ିରୁ ନିର୍ଗତ ଧୂଆଁ ପ୍ରଦୂଷଣର କାରଣ ବୋଲି କୁହାଯାଉଛି। ବାୟୁ ପ୍ରଦୂଷଣ ଯୋଗୁଁ ବୃଦ୍ଧ ବୃଦ୍ଧା ଏବଂ ପିଲାମାନଙ୍କ ପାଇଁ ସମସ୍ୟା ହୋଇଛି। ଦି ଏନର୍ଜି ଆଣ୍ଡ ରିସୋର୍ସ ଇନଷ୍ଟିଚ୍ୟୁଟ୍ ଅନୁସାରେ ବାୟୁ ପ୍ରଦୂଷଣ ପାଇଁ ପିଲାମାନଙ୍କ ହୃଦରୋଗ ସମ୍ବନ୍ଧୀୟ ସମସ୍ୟା ଦେଖାଦେଉଛି। 413 ଜଣ ପିଲାଙ୍କ ଉପରେ ହୋଇଥିବା ସର୍ବେକ୍ଷଣ ଅନୁସାରେ 75.4% ପିଲା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି। 24.2% ପିଲା ଆଖି କୁଣ୍ଡାଇ ହେବା, 22.3% ପିଲାଙ୍କୁ ଛିଙ୍କ ହେବା, 20.9% ପିଲାଙ୍କ ନିକଟରେ କାଶର ଲକ୍ଷଣ ଦେଖାଦେଇଛି। गाड़ियाँ बंद करें, गाड़ियाँ कम करें, रोड पे पोल्यूशन कम होगा। इतनी सारे रोड पे गाड़ियाँ चल रही है, किसी तरह लोग किसी तरह कमा धा रहे हैं। लॉकडाउन नहीं लगाना चाहिए, ये चीज़ को करना चाहिए ना सरकार को, ये क्यों नहीं सरकार कर रही है? क्योंकि लोगों को रोजगार नहीं मिलेगा। रोजगार नहीं मिलेगा, हम लोग सड़क पर आ जाएंगे, कहाँ से खाएंगे, कहाँ से खर्चा करेंगे, कहाँ से बच्चे पालेंगे सर। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ମଧ୍ୟ ବାୟୁ ପ୍ରଦୂଷଣ ମାତ୍ରା ଉଦ୍ବେଗଜନକ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ସର୍ବାଧିକ ପ୍ରଦୂଷିତ ଅଞ୍ଚଳ ଭାବେ AQI ସ୍ତର 330 ଉପରେ ରହିଛି। ସେପରି ଖଣ୍ଡଗିରିରୁ ବରମୁଣ୍ଡା ପର୍ଯ୍ୟନ୍ତ ଅଞ୍ଚଳ 149ରୁ 358, ଇନ୍ଫୋସିଟିରୁ ପଟିଆ 156ରୁ 204, କିଟ୍ ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ଅଞ୍ଚଳରେ AQI ଦିନର ବିଭିନ୍ନ ସମୟରେ 90ରୁ 165 ମଧ୍ୟରେ ରହିଥିଲା। ଏ ଯଦି ତୁଳନାତ୍ମକ ଭାବେ ହିସାବ କରିବା ତେବେ ରାଜଧାନୀର ବାୟୁ ଏବେ ସ୍ୱଚ୍ଛ ହୋଇନାହିଁ। ନିଶ୍ଚିତ ଏଟା ଆଗକୁ ବିପଦ ସୃଷ୍ଟି କରିବ। ଭୁବନେଶ୍ୱରବାସୀ ସହିତ ଫେରି ଫେରି ଯେଉଁମାନେ ଆସୁଛନ୍ତି ସେମାନେ ଏ ବିପଦ ସଂକୁଳ ପରିବେଶରେ ଏମାନେ ଗତି କରିବେ। ସମୟ ଆସିଛି ପଲ୍ୟୁସନ, ରାଜ୍ୟ ପଲ୍ୟୁସନ ନିୟନ୍ତ୍ରଣ ବୋର୍ଡ ଏହାପର ଗୋଟେ କାର୍ଯ୍ୟକାରୀ ବୈଠକ ଡାକି ତୁରନ୍ତ ଏହାପରେ ପଦକ୍ଷେପ ନେବା କଥା। ଯେତିକି ସଂଖ୍ୟାରେ କାର୍ ହେଲାଣି ଡେଲି ବି ସେମାନେ ସେତିକି ଗାଡ଼ି ବାହାରୁଛି ରାସ୍ତାକୁ ନା, ସେତିକି ସେଟା ଏବେ ଜଷ୍ଟ ବର୍ଷା ହେବ ହେଇଛି ବୋଲିକି ଟିକେ ନାକୁ କମ୍ ଟିକେ ଧୂଳି ଏସବୁ ଅଛି, ନହେଲେ ଏତିକି ମାନେ ଡଷ୍ଟ ଆଉ ଏସବୁ ଯେ ସେଟା ମାନେ କରିବା ମାନେ ସହିବା ବି ମୁସ୍କିଲ। ପାଣିପାଗ ବିଭାଗ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ବାୟୁ ଗୁଣବତ୍ତା ସୂଚକଙ୍କ 0 ରୁ 50 ମଧ୍ୟରେ ଯଦି ରୁହେ ତାକୁ ଭଲ ବୋଲି ଧରାଯାଏ। ଯେତେବେଳେ କି ଏହା 51ରୁ 100 ମଧ୍ୟରେ ଥାଏ ତାହା ସନ୍ତୋଷଜନକ ଅଟେ, ଯେତେବେଳେ ଏହା 101ରୁ 200 ମଧ୍ୟରେ ଥାଏ ସେତେବେଳେ ଏହାକୁ ମଧ୍ୟମ ବୋଲି ଧରାଯାଏ। ଯଦି ଏହା 301ରୁ 400 ମଧ୍ୟରେ ରୁହେ ତେବେ ବହୁତ ଖରାପ ଏବଂ 401ରୁ 500 ମଧ୍ୟରେ ରହିଥିଲେ ବିପଦଜନକ ବୋଲି କୁହାଯାଏ। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।